ହ୍ୟାଲୋ ଫ୍ରେଣ୍ଡ, ମୁଁ ରେମାନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଟାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ ଏମିତି ଗୋଟେ ଆପ୍ଲିକେସନ୍ର ନାଁ କହିବି। ସେ ଆପ୍ଲିକେସନ୍ରେ ଆପଣ 10 କ୍ଲାସ୍ର ଅଲ୍ ବୁକ୍ ଆପଣ ପାଇପାରିବେ। ହଁ ଫ୍ରେଣ୍ଡ, ଯଦି ଆପଣ 9 କ୍ଲାସ୍ ପାସ୍ କରିଛନ୍ତି କିମ୍ବା ଆପଣ ଗୋଟେ ଟିଚର୍, ତାହେଲେ ଆପଣ 10 କ୍ଲାସ୍ର ଅଲ୍ ବୁକ୍ ସେଥିରେ ଆପଣ ପାଇପାରିବେ। ଆଉ 10 କ୍ଲାସ୍ର ଅଲ୍ ବୁକ୍ ପୁରାପୁରି ଏଇ ଆପଣ ଯେମିତି ବହି ଘିନିକି ପଢ଼ନ୍ତି ସେମିତି ବହିର ସବୁ ସେଥିରେ ଅଛି। ତ ଫ୍ରେଣ୍ଡ, ସେ ଆପ୍ଲିକେସନଟା କେଉଁ ଆପ୍ଲିକେସନ, ଆପ୍ଲିକେସନର ନାଁ କ'ଣ, ଆପଣ କେଉଁଠୁ ଯାଇକି ଡାଉନଲୋଡ଼୍ କରିବେ, ସେ ସବୁ ମୁଁ ବତେଇବି। ସେଥିପାଇଁ ଆପଣ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ କରୁଛି ଫ୍ରେଣ୍ଡ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଆପଣ ଭିଡ଼ିଓକୁ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଠି ଲାଇକ୍ରେ କ୍ଲିକ୍ କରିକି ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା'ପରେ ଫ୍ରେଣ୍ଡ, ଏଇଠି ଲାଲି ରଙ୍ଗରେ ଏଇଠି ସବସ୍କ୍ରାଇବ୍ ଲେଖାଯାଇଛି, ଏଇଠିକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ତା'ପରେ ଫ୍ରେଣ୍ଡ ଗୋଟେ ଘଣ୍ଟି ବଟନ୍ ଆସିଯାଇଛି, ଏଇ ଘଣ୍ଟି ବଟନ୍କୁ କ୍ଲିକ୍ କରିନିଅନ୍ତୁ। ଆଉ ଫ୍ରେଣ୍ଡ, ଏଇ ଭିଡ଼ିଓଟା କେମିତି ଲାଗିଲା ଏଇଠି ତଳକୁ ଟିକେ ଆସନ୍ତୁ, ଏଇଠି କମେଣ୍ଟ କରନ୍ତୁ ଆପଣଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା। ଦେଖନ୍ତୁ, ଏଇଟା ହଟେଇ ଏଇଠି ଦେଖନ୍ତୁ, ଏ କମେଣ୍ଟରେ ଆସିକି ଲେଖନ୍ତୁ କେମିତି ଲାଗିଲା, ନାଇସ୍ ଗୁଡ୍, ଯେମିତି ବି ଲାଗିଲା ଲେଖନ୍ତୁ। ତ ଫ୍ରେଣ୍ଡ ଚାଲନ୍ତୁ, ସେ ଆପ୍ଲିକେସନ୍ କେଉଁଠୁ ଡାଉନଲୋଡ଼୍ କରିବି ଓ ଆପ୍ଲିକେସନ୍ର ନାଁ କ'ଣ ମୁଁ ଆପଣଙ୍କୁ କହିଦେଉଛି। ତ ଫ୍ରେଣ୍ଡ, ଫାଷ୍ଟ ପ୍ଲେ ଷ୍ଟୋର୍କୁ ଯିବେ। ତ ପ୍ଲେ ଷ୍ଟୋର୍ ଓପନ୍ କରିନେବା। ପ୍ଲେ ଷ୍ଟୋର୍ ଓପନ୍ କଲାପରେ ଫ୍ରେଣ୍ଡ ଏଇଠି ଟାଇପ୍ ବାର୍ରେ ଟାଇପ୍ କରିବା, ଦେଖନ୍ତୁ ଏଇଠି ସର୍ଚ୍ଚ କରିନେବା, ଓଡ଼ିଶା 10 ବୁକ୍। ଦେଖନ୍ତୁ, ଓଡ଼ିଶା 10 ବୁକ୍ ଲେଖିକି ସର୍ଚ୍ଚ କରିନେବେ। ଦେଖନ୍ତୁ, ସବୁଥିରେ ଯେଉଁ ଫାର୍ଷ୍ଟ ଆପ୍ଲିକେସନ୍ଟା ଆସିଛି ଏଇ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଇଟା ଓଡ଼ିଶା 10 କ୍ଲାସ୍, ସରି, ଓଡ଼ିଶା 10 ଅଲ୍ ବୁକ୍, ଏଇଟା କ'ଣ ଲେଖା ହେଇଛି ଦେଖନ୍ତୁ। ଏଇଠି ଏଇଠିରେ କ୍ଲିକ୍ କରିବେ ଫାର୍ଷ୍ଟ ଆପ୍ଲିକେସନ୍ରେ, ଦେଖନ୍ତୁ ଓଡ଼ିଶା 10 ଅଲ୍ ବୁକ୍ ଅଫଲାଇନ୍। ତ ଏଇଟା ମୁଁ ଆଗରୁ ଡାଉନଲୋଡ଼୍ କରିଛି, ଆପଣ ଏଇଠି ଆପଣଙ୍କୁ ଇନଷ୍ଟଲ୍ ବତେଇବ। ଆପଣ ଇନଷ୍ଟାଲ୍ରେ କ୍ଲିକ୍ କରିକି ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ଫ୍ରେଣ୍ଡ ଓପନ୍ କରିବେ, ଏଇଟା ଫ୍ରେଣ୍ଡ ଅଫଲାଇନ୍ରେ ଚଳିବ। ଆଗରୁ ବି ବତେଇ ଦେଇଛି, ଦେଖନ୍ତୁ ମୁଁ ନେଟ୍ ଅଫ୍ ବି କରି ନେଉଛି, ଆପଣଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଏଇଠି ଆପଣଙ୍କୁ ସବୁ ବହି ମିଳିଯିବ, ହିଷ୍ଟ୍ରି, ଇଂଲିଶ, ଦେଖନ୍ତୁ ଏଇଠି ଅଲ୍ ବହି ଅଛି। ତ ଆପଣ ଏଠି ପଢ଼ିପାରିବେ, ଆଉ ମୁଁ ଆପଣଙ୍କୁ ଦେଖେଇ ନେଉଛି ଏଇଟା କେଉଁ କେଉଁ ପାଠ ଅଛି ହିଷ୍ଟୋରୀରେ। ତ ଫ୍ରେଣ୍ଡ ଆପଣ ଏଇଠି ଦେଖିକି ଚେକ୍ ଭିଲ କରିପାରିବେ, ଦେଖନ୍ତୁ ଆପଣ ବହିରେ ବି ଏଠି ମିଳେଇ ବି ପାରିବେ, ଏଇଠି ସବୁ କରେଟ୍ ଅଛି କି ନାହିଁ ଏଠି ଚେକ୍ କରିପାରିବେ। ତ ଏମିତି ଆପଣ ଆପ୍ସ ଡାଉନଲୋଡ଼୍ କରିକି ବହି ପଢ଼ିପାରିବେ। ତ ଫ୍ରେଣ୍ଡ, ଆଜିର ଇନଫର୍ମେସନ୍ ଏହା ଥିଲା।